ବନ୍ଧୁଗଣ, ଆଜି ଆମର ନୀଳାଦ୍ରି ବାର ଯୁବ ସାଂସ୍କୃତିକ ସଂଘ ତରଫରୁ ଯାତ୍ରା ଜଗତର ସୁନାମଧନ୍ୟ ଅତି ପରିଚିତ ଓଡ଼ିଶାର ପୁରପଲ୍ଲୀରେ ସମସ୍ତଙ୍କ ପାଖେ ପରିଚିତ ଅନନ୍ତ ଓଝା ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ଅଯୋଧ୍ୟା ତ୍ୟାଗ କରି ଆଜିକୁ ଦୁଇ ଦିନ ହୋଇଗଲା। ନିଶ୍ଚିନ୍ତ ରୂପେ ଏହା ସମସ୍ତ ଯାତ୍ରାପ୍ରେମୀ ଏବଂ ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି। ଆମେ ନୀଳାଦ୍ରି ବାର ଯୁବ ସାଂସ୍କୃତିକ ସଂଘ ତରଫରୁ ଆମର ସଭାପତି ପ୍ରକାଶ ଭାଇ, ସାଂସ୍କୃତିକ ସମ୍ପାଦକ ବଟକୃଷ୍ଣ ପଣ୍ଡା ଏବଂ ଆମର ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀ ଯିଏ ବିଭିନ୍ନ ଅଭିନୟରେ ଆମ ସହିତ ସାମିଲ ହୁଅନ୍ତି ଏବଂ ସମସ୍ତ ବନ୍ଧୁଗଣ, ଶୁଭେଚ୍ଛୁ ଆମେ ଗଭୀର ଭାବେ ମର୍ମାହତ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ ଏବଂ ତାଙ୍କର ଆତ୍ମା ଚିର ସଦ୍ଗତି ଲାଭ କରୁ। ଏହି ଅବସରରେ ମୁଁ ଆମର ସାଂସ୍କୃତିକ ସମ୍ପାଦକଙ୍କୁ କହୁଛି, ସେ ସେହି ଅମଳାନ ପ୍ରତିଭା ଅନ୍ତ ଓଝାଙ୍କ ପାଇଁ ଦୁଇପଦ କହିବେ। ସ୍ୱର୍ଗତ ଅନନ୍ତ ଓଝା, ଯିଏକି ଜଣେ ସାରସ୍ୱତ ସାଧକ, ସାହିତ୍ୟର ସ୍ରଷ୍ଟା, ଯାହାଙ୍କର ଲେଖନୀ ମନରେ ସାରା ଓଡ଼ିଶା ପ୍ରଦେଶରେ ଯେତେକ ନାଟ୍ୟକାର ବି ଥାଆନ୍ତି, ସମସ୍ତ ମାନେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିବା ଜଣେ ନାଟ୍ୟକାର, ସବୁବେଳେ ତାଙ୍କ ଯାତ୍ରା ବହିରେ ସବୁବେଳେ ସସ୍ପେନ୍ସ ରଖିଥାନ୍ତି। ସେହିପରି ଡିସେମ୍ବର 31 ତାରିଖ ଦିନ ଆମମାନଙ୍କ ମଧ୍ୟ ଗୋଟେ ସସ୍ପେନ୍ସ ଫିସ୍ ରଖିଦେଲେ। ନୀଳାଦ୍ରି ବାର ଯୁବ ସାଂସ୍କୃତିକ ସଂଘ ବିଗତ 25 ବର୍ଷ ଧରି ଯାତ୍ରା ମହୋତ୍ସବ କରୁଛି। ଏ ବର୍ଷ ବି ତା'ର ରୌପ୍ୟ ଜୟନ୍ତୀ ଉତ୍ସବ ପାଳିତ ହେବାକୁ ଯାଉଛି। ସ୍ୱର୍ଗତ ଅନନ୍ତ ଓଝାଙ୍କର ନାଟକ ଆମେ ପରିବେଷଣ କରିସାରିଛୁ। ତାଙ୍କର ଇହଧ୍ୟମ ତ୍ୟାଗ ଆମକୁ ଏତେ ମାତ୍ରାରେ ମର୍ମାହତ କରିଛି, ଆଜି ନୀଳାଦ୍ରି ବାର ଯୁବ ସାଂସ୍କୃତିକ ସଂଘର ସମସ୍ତ ସଭ୍ୟ ସଭ୍ୟା ଝୁରୁଛନ୍ତି। ମୁଁ ନୀଳାଦ୍ରି ବାର ଯୁବ ସାଂସ୍କୃତିକ ସଂଘ ପକ୍ଷରୁ ଶ୍ରୀଯୁକ୍ତ ଅନନ୍ତ ଓଝା, ସ୍ୱର୍ଗତ ଅନନ୍ତ ଓଝାଙ୍କର ସ୍ମୃତିଚାରଣ କରି ତାଙ୍କୁ ନୀଳାଦ୍ରି ବାର ଯୁବ ସାଂସ୍କୃତିକ ସଂଘ ପକ୍ଷରୁ ଅସୁରଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ବର୍ତ୍ତମାନ ମୁଁ ଆମର ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ସ୍ୱର୍ଗତ ଓଝାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା।